ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା କେଉଁ ରତ୍ନ ଧାରଣ କଲେ କେଉଁ ରୋଗ ଭଲ ହୋଇଥାଏ। ଲାଲ ପ୍ରବାଳ ଓ ହଳଦିଆ ପୁଖରାଜ କିମ୍ବା ଲାଲ ପ୍ରବାଳ ସହ ଲାଜପତ ପିନ୍ଧିଲେ ଡାଇବେଟିସ୍ ରୋଗ ଦୂର ହୁଏ। ମାଣିକ୍ୟ ଓ ଧଳା ପ୍ରବାଳ ଧାରଣ କଲେ ଦୃଷ୍ଟିହୀନତା ଦୂର ହୁଏ। ଲାଲ ପ୍ରବାଳ, ହଳଦିଆ ପୁଖରାଜ ପିନ୍ଧିଲେ ନିମୋନିଆ ଭଲ ହୁଏ। ମୁକ୍ତା, ଚନ୍ଦ୍ରକାନ୍ତ କିମ୍ବା ହଳଦିଆ ଟୋପାଜ ଧାରଣ କଲେ ନିଦ୍ରାହୀନତା ଦୂର ହୁଏ। ପାନା ଓ ହଳଦିଆ ପୁଖରାଜ ଧାରଣ କଲେ ନାଳ ରକ୍ତଶୂଳା ଝାଡ଼ା ଭଲ ହୁଏ। ପାନା ମଧ୍ୟମା ଆଙ୍ଗୁଳିରେ, ହଳଦିଆ ପୁଖରାଜ ଅନାମିକା ଆଙ୍ଗୁଳିରେ ଧାରଣ କଲେ ପାକସ୍ଥଳୀ ଘା ଭଲ ହୁଏ। ଲାଲ ପ୍ରବାଳ ଓ ପାନା ଧାରଣ କଲେ ପିତ୍ତକୋଷରେ ପଥର ଦୂର ହୁଏ। ଲାଲ ପ୍ରବାଳ ଓ ପାନା ସହିତ ଚନ୍ଦ୍ରକାନ୍ତ ମଣି ଧାରଣ କଲେ ପାରାଲିସିସ୍ ଭଲ ହୁଏ। ପାନା, ହଳଦିଆ ପୁଖରାଜ ଏବଂ ଲାଲ ପ୍ରବାଳ ଧାରଣ କଲେ ବ୍ରେନ୍ ଟ୍ୟୁମର ଭଲ ହୁଏ। ପାନା, ପ୍ରବାଳ, ନୀଳା, ମାଣିକ୍ୟ, ଗୋମେଦ ଆଦି ରତ୍ନ ଧାରଣ କଲେ ବ୍ଲଡ଼ ପ୍ରେସର, ହୃଦରୋଗ ଆଦି ଦୂର ହୁଏ। ବ୍ଲଡ଼ ପ୍ରେସର ପାଇଁ ମାଣିକ୍ୟକୁ ଶୁଦ୍ଧ ଜଳରେ ସ୍ନାନ କରାଇ ସେହି ଜଳ ପିଇଲେ ରୋଗ ଉପଶମ ହୁଏ। ପାନା, ଜେଡ୍, ରକ୍ କ୍ରିଷ୍ଟାଲ ଅଥବା କିଡନୀ ଷ୍ଟୋନ୍ ବ୍ୟବହାର କଲେ ବୃକକ୍ ଦୋଷ ଦୂର ହୁଏ। ପାନା, ଚନ୍ଦ୍ରକାନ୍ତ ଓ ହଳଦିଆ ପୁଖରାଜ ଧାରଣ କଲେ ମାନସିକ ରୋଗ ଦୂର ହୁଏ। ଲାଲ ପ୍ରବାଳ ଓ ଧଳା ପ୍ରବାଳ ଧାରଣ କଲେ ସମୀପ ଦୃଷ୍ଟିଦୋଷ ଦୂର ହୁଏ। ଲାଲ ପ୍ରବାଳକୁ ଲାଲ ସୂତାରେ ବାନ୍ଧି ଧାରଣ କଲେ ହୁପିଂ କଫ ଦୂର ହୁଏ। ଲାଲ ପ୍ରବାଳ ଧାରଣ କଲେ କ୍ଷତରୁ ରକ୍ତସ୍ରାବ ବନ୍ଦ ହୁଏ। ପାନା ଓ ହଳଦିଆ ପୁଖରାଜ ଧାରଣ କଲେ ହଜମ କ୍ରିୟାରେ ଅସୁବିଧା ଦୂର ହୁଏ। ବର୍ତ୍ତମାନ ପାଇଁ ଏତିକି। ପୁଣି ଆପଣମାନଙ୍କ ସହିତ ଦେଖା ହେବ ଏକ ନୂତନ ସୁନ୍ଦର ଅଧ୍ୟାୟରେ। ଯଦି ଆଜିର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି। ଆପଣମାନଙ୍କ ଦିନଟି ମଙ୍ଗଳମୟ ହେଉ। ଆପଣମାନଙ୍କର ସବୁ ମହତ୍ ଉଦ୍ଦେଶ୍ୟ ଓ ସତ୍ ଇଚ୍ଛା ପୂରଣ ହେଉ। ପ୍ରଭୁ ଜଗନ୍ନାଥ ଆପଣମାନଙ୍କୁ ସୁଖରେ ରଖନ୍ତୁ। ଧନ୍ୟବାଦ।